ଗୋ ବ୍ଲକ ଅନ୍ତର୍ଗତ ବଉଲାଙ୍ଗ ପଞ୍ଚାୟତ କୋରୁଅଳ ପାଞ୍ଚଣା ଦେଶବନ୍ଧୁ ନୋଡାଲ ଉଚ୍ଚ ବିଦ୍ୟାଳୟର ତିନିଦିନିଆ ସ୍ୱର୍ଣ୍ଣ ଜୟନ୍ତୀ ସମାରୋହ ଆୟୋଜିତ ହେଉଛି। ପ୍ରଥମ ଦିବସରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ସାଂସଦ ବିଭୁପ୍ରସାଦ ତରାଇ ଉଦ୍ଘାଟନ କରିଥିଲେ। ଦ୍ୱିତୀୟ ଦିବସରେ ସ୍ୱର୍ଣ୍ଣ ଜୟନ୍ତୀ ସମାରୋହ ଅଭ୍ୟର୍ଥନା କମିଟି ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର, ମୋ ସ୍କୁଲ ମୋ କର୍ତ୍ତବ୍ୟ ନେଇ ପୁରାତନ ଛାତ୍ରଛାତ୍ରୀଙ୍କର କର୍ମଶାଳା ଆୟୋଜନ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନୋଜ ମଲ୍ଲିକଙ୍କ ସଭାପତିତ୍ୱରେ ଆୟୋଜିତ ସନ୍ଧ୍ୟା କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ସୁସାହିତ୍ୟିକ ଦାସ ବେନୁହର, ସମ୍ବାଦ ଆମ ଓଡ଼ିଶାର ସୁସାହିତ୍ୟିକ ଅସିତ ମହାନ୍ତି, ସ୍ୱାମୀ ବିଜ୍ଞାନନ୍ଦ ଗିରି, ଶିକ୍ଷାବିତ୍ ପ୍ରକାଶ ପରିଡ଼ା, ଜିଲ୍ଲା ପରିଷଦର ସଭ୍ୟା ସାଗରିକା ନାୟକ, ସମିତି ସଭ୍ୟା ବନିତା ପ୍ରଧାନ, ପୂର୍ବତନ ବିଧାୟକ ବାଇଧର ମଲ୍ଲିକ, ଅବସରପ୍ରାପ୍ତ ପ୍ରଶାସନ ରାମଚନ୍ଦ୍ର ନାୟକ, ସମାଜସେବୀ ବିକ୍ରମ କେଶରୀ ସାମଲ, ଶିକ୍ଷାବିତ୍ ଧନେଶ୍ୱର ବେହେରା, ବିଜୟ କୁମାର ଓଝା ପ୍ରମୁଖ ଯୋଗ ଦେଇଥିଲେ। ବିଦ୍ୟାଳୟ ହେଉଛି ଦ୍ୱିତୀୟ ଘର। ଛାତ୍ରଛାତ୍ରୀମାନେ ଏଠାକୁ ଆସି ସଂସ୍କାର ଶିଖିବା ସହିତ ପ୍ରତି ବିଦ୍ୟାଳୟରୁ ବୈଜ୍ଞାନିକ ବାହାରିବା ପାଇଁ ଚେଷ୍ଟା ଜାରି ରଖିବା ଉଚିତ। ସୁନା ପରି ଝଟକୁଥିବା ସ୍କୁଲ ହିଁ ସ୍ୱର୍ଣ୍ଣ ଜୟନ୍ତୀ ପାଳନ କରେ। ଆଗକୁ ସ୍କୁଲକୁ ହୀରା କରିବାକୁ ପ୍ରୟାସ ଜାରି ରଖନ୍ତୁ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ପୂର୍ବତନ ଛାତ୍ର ଶହୀଦ ପ୍ରଶାନ୍ତ ସାହୁଙ୍କ ଧର୍ମପତ୍ନୀ ମୀନା ସାହୁଙ୍କୁ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଉତ୍ସବରେ ଶିକ୍ଷୟିତ୍ରୀ ମଧୁସ୍ମିତା ସାହୁ ବିଦ୍ୟାଳୟ ବିବରଣୀ ପାଠନ କରିଥିଲେ। ଶିକ୍ଷକ ପ୍ରତାପ ରାଉତ ମଞ୍ଚ ସଂଯୋଜନା କରିଥିବା ବେଳେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ବିମ୍ବାଧର ଦଳାଇ, ବିଦ୍ୟାଳୟ ପୁରାତନ ଛାତ୍ରଛାତ୍ରୀ ସଂଘ ସଭାପତି କମଳାକାନ୍ତ କୁଅଁର, ସ୍ୱର୍ଣ୍ଣ ଜୟନ୍ତୀ ସମାରୋହ ଅଭ୍ୟର୍ଥନା କମିଟି ସଦସ୍ୟ ଶରତ ଦଳାଇ, ପ୍ରମୋଦ କୁଅଁର, ପ୍ରଭାକର ପାତ୍ର, ବାନାମ୍ବର ସାହୁ, ଚକ୍ରପ୍ରସାଦ ସାହୁ, ସରପଞ୍ଚ ନରହରି ଦଳାଇ, ନରହରି ବେହେରା, ବାଲୁଙ୍କେଶ୍ୱର ମୁରୁଡି, ଦିଲ୍ଲୀପ ବିଶ୍ୱାଳ, ନିରଞ୍ଜନ ଲେଙ୍କା, ନିରଞ୍ଜନ ସ୍ୱାଇଁ, କାଳନ୍ଦୀ ପାତ୍ର, ରାଜକିଶୋର ସାହୁ ପ୍ରମୁଖ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ପରିଶେଷରେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଅଭିଭାବକଙ୍କୁ ମୁଁ ଏହି ମେସେଜ ଦେବି ଯେ ଆପଣ ସ୍କୁଲଟି ପ୍ରତିଷ୍ଠା କରିଥିଲେ, ତା 50 ବର୍ଷ ହେଲା, କେତେ କଷ୍ଟ ସହିଛନ୍ତି। ଏ ସ୍କୁଲରୁ ବହୁତ ଯୋଗ୍ୟ ଛାତ୍ରଛାତ୍ରୀ ବାହାର କରି ଓଡ଼ିଶାରେ ନାଁ ରଖିଛନ୍ତି। ତେଣୁ ଏହା ସୁବର୍ଣ୍ଣ ଜୁବୁଲି ପାସ୍ କରିକି ପୁଣି ଆଗକୁ ଆଗକୁ ମାନେ ହୀରକ ଜୁବୁଲି ଆଡ଼ିକି ଯାଉଛି। ତେଣୁ ଆପଣମାନେ ଏମିତି ଚେଷ୍ଟା କରନ୍ତୁ, ଏ ସ୍କୁଲ ପୁଣି ଉନ୍ନତି କରନ୍ତୁ, ଏ ସ୍କୁଲ ଏମିତି ଛାତ୍ର ତିଆରି କରନ୍ତୁ ଯିଏକି ଭାରତ ବର୍ଷର ନାଁ ରଖିବେ। ଦେଶବନ୍ଧୁ ସ୍କୁଲର ଆଉ ସୁବର୍ଣ୍ଣ ଜୟନ୍ତୀରେ ଯେଉଁ ଅତିଥି ହେଇକି ଆସିକରି ପହଞ୍ଚିଥିବାରୁ ନିଜକୁ ଧନ୍ୟ ମନେ କରୁଛି, ବହୁତ ଖୁସି ଲାଗୁଛି। ଏଠି ପୂର୍ବତନ ଷ୍ଟୁଡ଼େଣ୍ଟସ୍ ଅଛନ୍ତି, ବର୍ତ୍ତମାନର ଷ୍ଟୁଡ଼େଣ୍ଟସ୍ ଅଛନ୍ତି, ପୂର୍ବତନ ଟିଚର୍ ଅଛନ୍ତି, ସମସ୍ତେ ମିଶି ଇଏ ସୁବର୍ଣ୍ଣ ଜୟନ୍ତୀକୁ ପାଳନ କରୁଛନ୍ତି। ନିଶ୍ଚିତ ଏ ସ୍କୁଲ ଆଗକୁ ଯିବ। ରୋଗୀମାନଙ୍କର ଜୀବନ ରକ୍ଷା କରିବା ପାଇଁ ପ୍ରଚେଷ୍ଟା କରିବେ ଏବଂ ତା ସହିତ ଏକ ଆଲୁମିନିୟମ ସଦସ୍ୟମାନଙ୍କର ଏବଂ ଏକ ସମ୍ମିଳନୀ ମଧ୍ୟ ରହିଛି। ସେଥିରେ ଆମେମାନେ କେମିତି ସ୍କୁଲକୁ ବଢ଼େଇବୁ, ସ୍କୁଲର ଭବିଷ୍ୟତ କେମିତି ଆଗକୁ ବଢ଼ିବେ, ଦେଶର ଉନ୍ନତି ହେବ, ଦେଶ ଗଠନରେ ଆମେମାନେ କେମିତି ସାହାଯ୍ୟ ହେବୁ, ତା ଉପରେ ଆଲୋକପାତ କରାଯିବ। ସନ୍ଧ୍ୟାରେ ଆମର ମାନ୍ୟବର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ଆମ ଏଇ ଶେଷ ଉଦଯାପନୀ ଉତ୍ସବକୁ ଉଦ୍ଘାଟନ କରିବେ। ତାଙ୍କ ସହିତ ଅଛନ୍ତି ଆମର ରାଜ୍ୟସଭା ସାଂସଦ ରାଜ୍ୟସଭା ଶ୍ରୀଯୁକ୍ତ ସୁଭାଶିଷ ଖୁଣ୍ଟିଆ ଏବଂ ଚିତ୍ତରଞ୍ଜନ ମିଶ୍ର, ଯିଏକି ଡକ୍ଟର ଚିତ୍ତରଞ୍ଜନ ମିଶ୍ର କିଟ୍ର ପ୍ରତିଷ୍ଠାତା, ଏବଂ ତା ସହିତ ଅନ୍ୟାନ୍ୟ ଅତିଥି। ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।